ଉଜଡେଇ ଦେଲା କାଳ ବୈଶାଖୀ। ସର୍ଦ୍ଧାପୁର ନେ କାଜୁ ଚାଷୀଙ୍କର ଦୁଃଖ, ମାଇକ ନେ ମିଶିଲା କାଜୁ ଚାଷ। ଚିନ୍ତାନୀ ଚାଷୀ କାଜୁ ଉତ୍ପାଦନ କରିକି ଆତ୍ମନିର୍ଭରଶୀଳ ହେବେ ଚାଷୀ। ଭଲ ପାଇନପାକ ଆର୍ ଭଲ ଲାଭ ହେବା ଲାଗି ସବୁ ବଛର ଇ ଚାଷ କରିଥିସନ୍ ଚାଷୀମାନେ। କିନ୍ତୁ ଇ ଲାଭଦାୟକ ଚାଷ ଏବେ ଚାଷୀଙ୍କୁ ଦୁଃଖ ଆଣିଦେଇଛେ। ଇଟା ହେଉଛେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ସର୍ଦ୍ଧାପୁର କଲାପାନି ରାସ୍ତାନେ ଥିବା କାଜୁ ବଗିଚା। ପ୍ରାୟ 20 ଜଣ ସର୍ଦ୍ଧାପୁର ଗାଁ ଚାଷୀ ସବୁ ପଛରି କାଜୁ ଚାଷନେ ଲାଗିଥିସନ୍। କିନ୍ତୁ କାଳ ବୈଶାଖୀ ଲାଗି ସବୁ କିଛି ଛାରଖାର ହେଇଯାଇଛି। ଯେତିକି ଉତ୍ପାଦନ ହେବା କଥା ତ ସେତିକି ନାହିଁ ହେଇ, ତାର ବଦଲେ ଯେତିକି ହେଇଥିଲା ସବୁ ମାଇଟନେ ମିଶିଗଲା। ଠିକ ଅମଲ ସମୟନେ କାଳ ବୈଶାଖୀ ଚାଷୀର ଉତ୍ପାଦନ କେ ପାଇନ ଥିବ ସେଇ ନେଇଛେ, ଯାହାକେ ନେଇକି ଏବେ କା ଚିନ୍ତା ନେ କାଜୁ ଚାଷୀ। କିନ୍ତୁ ସରକାର କିଛି ବୁଝାଲେ ବି ନି ବୁଝିବାର, ଆମର ଆଡ଼େ 600-700 ରହିଛି, ଛତିଶଗଡ଼ରେ 1800 ରହିଛି ଆଜ୍ଞା। କେବେ ବି ଆମକେ ଭଲ କିଛି ମିଳୁନାହିଁ, ସୁବିଧା ମିଳୁନାହିଁ, ସରକାର କିଛି ସୁବିଧା ଦେଉନି। କାଜୁ ଦିଅନ୍କେ ଜଗ ବଞ୍ଚ ଆଉ କାଟା ହେଲେ ବିକ୍ରି ବଟା ଭଲ ନି ହେବା, ବାହୁନିଚ ରେଟ୍ କମ୍ ହେଇଯାଉଛେ, ବର୍ଷା ପାଣି ସବୁ ଫଲ ଘସରି ଯାଉଛେ। ଖାଲି କାଳ ବୈଶାଖୀ ନାଇଁ ସେ, ବିକ୍ରିକେ ନେଇକି ବି ଚିନ୍ତା ନେ ସର୍ଦ୍ଧାପୁରର କାଜୁ ଚାଷୀ। ଏ ଗାଁରେ ଏକର ଏକର ଜମିନେ କାଜୁ ଚାଷ ହେଉଛେ। ଜଳସେଚନ ଅଭାବ ନୁ ଧୀରେ ଧୀରେ ଗଛ ସବୁ ମରବାକେ ବୟଲାନ। ସବୁ ପଛର ଚାଷୀମାନେ କାଜୁ ବିକ୍ରି ବାବଦନେ ଉଦ୍ୟାନ ବିଭାଗ ଆର୍ ସ୍ଥାନୀୟ ପ୍ରଶାସନକୁ ଅଭିଯୋଗ କରିଥିସନ୍, ହେଲେ କିଛି ଫାଇଦା ନେଇ ହଉଥିବାର କହୁଛନ୍ କାଜୁ ଚାଷୀ। ପଡ଼ୋଶୀ ରାଏ ଛତିଶଗଡ଼ନେ ଭଲ ଦାମ ଥିବାର ବେଲ୍କେ ଓଡ଼ିଶାନେ କିନ୍ତୁ କମ୍ ଦାମ ରହୁଛେ, ଯାହାର ଲାଗି କ୍ଷତି ସହୁଛନ୍ ଓଡ଼ିଶାର ଚାଷୀ। କ୍ଷୟକ୍ଷତିର ଆକଳନ କରିକି କ୍ଷତିପୂରଣ ଦେବାକେ ଦାବି କରିଛନ୍ ଚାଷୀମାନେ। ତାକେ ବେଟା ବୁଟି କରୁଛୁ, ମଝି ବି ଭଲ କରି ନେଇ ହେଲା, ତାକୁ ବିକ୍ରି ବିକ୍ରି ବେଲେ ବି ବିକ୍ରି ନେଇଯିବା, ଆରୁ ଯେନ୍ଟା କମ୍ ରେଟ୍ ନେ ମାଗୁଛନ୍ ଆଜ୍ଞା। ସରକାର ଆପଣଙ୍କେ କିଛି ସୁବିଧା କଲେ ଆମେ ଆମର ପରିବାର ଦୁଇ ପଇସା ପିଇ କରି ପରିବାର ପୋଷଣ ବୋଲି କରେ ଆଜ୍ଞା ଆମେ ଆଶା ରଖୁଛୁ। ଫୁଲ ଜାଦା ଆସିଥିଲା ଆଉ ଫଲ କମ୍ ଆସିଥିଲା, ଏଥର 2-3 ଦିନ ହେଲା ବର୍ଷା ଆଉ ବୁଢ଼ି ବୁଟି ପଡ଼ିଲା, ଆଉ ଧୋକା ଗରଲ କଲା ଯେ ଫୁଲ ଆର୍ ଫଲ ଝଡ଼ିଗଲା। ଆଉ ଯେନ୍ଟା ଥିଲା ଯେ ସେଟା ବିକ୍ରି ଲାଗି କରବାର ଥିଲା ମଝି, ଯେ ସେଟା ରେଟ୍ କମ୍ ରଖିଛନ୍ ଦଲାର କୋଚିଆ 60-70 ଟଙ୍କା କିଣୁଛନ୍, ଟିକେ ରେଟ୍ ଜାଦା ହେତା ବୋଲେ ଭଲ ହେତା। କିଏ ବୁଝବା କାଜୁ ଚାଷୀଙ୍କର ଦୁଃଖ, ପ୍ରଶାସନୀମାନଙ୍କର ଉପରେ କାହିଁ ଯେ ନଜର ନାଇଁ ଦେବାର। କେବେ ରାଜ୍ୟ ସରକାର କାଜୁ ଚାଷୀଙ୍କର ବିକ୍ରି ବ୍ୟବସ୍ଥା କରିବେ? ନୂଆପଡ଼ା ଜିଲ୍ଲା ଖଡ଼ିଆଲ ନୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।